କଣ ତମ କଲୋନୀ ସାରା ଗୋଟେ ଚୋରକୁ ଏତେ ମୁଣ୍ଡରେ ବସାଉଛନ୍ତି? ଆଜ୍ଞା ଆଜ୍ଞା ଆଜ୍ଞା, କଥାଟା ଶୁଣନ୍ତୁ କଥାଟା ଶୁଣନ୍ତୁ, ଚୋର ହଉଛି ସିଏ ଯେ ଘରକୁ ଉଜାଡ଼ି ଦିଏ, ସଜାଡ଼େନି, କିନ୍ତୁ ଇଏ ବାବୁ ଉଜାଡ଼ିଲା ବାଲା ନୁହନ୍ତି, ଇଏ ହଉଛନ୍ତି ସଜାଡ଼ିଲା ବାଲା। ଆଉ ଇଏ ଯୋଉ ବାବୁ ଭଦ୍ରଲୋକ ଦେଖେଇ ହଉଛନ୍ତି, ଆଙ୍କରି ଲାଗି ନୂଆ ନୂଆ ସଂସାର ଗଢୁଥିଲି, ନିଆଁ ଲଗେଇ ଦେଇଥିଲେ ସନ୍ଦେହରେ ପୁରା ଆମ ଭିତରେ। ଭାଗ୍ୟ ଭଲ ଇଏ ଭାଇ ଥିଲେ ବୋଲି ପାଣି ଢାଳିଲେ ମୋ ସଂସାର ବଞ୍ଚିଲା। କହିଲା ଚୋର ହୋଇ ଚୋର ତମେ ନା ଇଏ ଆରେ ଜଣକୁ ଚାଟ ଜଣକୁ କଲ ଝିଅଙ୍କର ପରେ ଡବଲ ଲୋନ ୟାଙ୍କୁ ଝରିବୁ ଫ୍ୟୁଚର ପୁରା ଗୋଲ। ଯୋଉ ଝିଅକୁ ଲଭ କଲି ଦିଲଟା ମୋର ଦେଇ ସେଇ ଝିଅଟା ବାହାରିଲା ବ୍ରହ୍ମାଣ୍ଡ ମିଛେଇ। ଆରେ ଯୋଉ ଝିଅକୁ ଲଭ କଲି ଦିଲଟା ମୋର ଦେଇ ସେଇ ଝିଅଟା ବାହାରିଲା ବ୍ରହ୍ମାଣ୍ଡ ମିଛେଇ। ମତେ ଧକ୍କା ଦେଇ ଗଲା ଭାରି କଲ ବଲ ଖୋଲା, ମତେ ଧକ୍କା ଦେଇ ଗଲା ଭାରି କଲ ବଲ କଲା। ଆରେ ପକେଇ ଦିଅ ଥାନାରେ ହରି ବୋଲ କୋଇ ହରି ତେରା ପିଠ ମେ ନେଇ ପଡେଗା ଓନଲି ଠିପି ଖୋଲ ଏ ସାଙ୍ଗ ଠିପି ଖୋଲ ଠିପି ଖୋଲ ଠିପି ଖୋଲ ରେ ସାଙ୍ଗ ଠିପି ଖୋଲ ଏ ସାଙ୍ଗ ଠିପି ଖୋଲ ଠିପି ଖୋଲ ଠିପି ଖୋଲ ରେ ସାଙ୍ଗ ଠିପି ଖୋଲ। ତମେ ତ ଅଲରେଡି ମଦ ପିଇ ସାରିଛ, ଆଉ ପିଇବ କଣ? କଞ୍ଜେଷ୍ଟ ପଡି 100 ଟଙ୍କା ରଖିବା ପାଖରେ ରୋଗ ଦେଖାରେ ପଡ଼ିଛି କି? ଯାଉ ଯାଉ ଆଗେ ଟିକେ କୁଚି କୁଚି। ଆରେ ରେ ଆଗେ ନ ବାଲାଜନ, ହଁ ଆରେ 100 ଟଙ୍କା ଦେଲେ ମଦ ପିଇ। ଏଇଟା କଣ ମଦ ପିଇବା ଜାଗା? ନା ମତେ ପଇସା ଦଉ ନା, ମୁଁ ମୋ ପଦର ଦେଇ ପିଇ। ଏଇଟା ପାଗଳଟା ନା କଣ? ଯା ଶୀଘ୍ର ଯା ପଳା ଏଠୁ, ଯା ପରା କହୁଛି। ଚିକି ଚିକିଆ ଶାଢ଼ୀ ପିନ୍ଧିକି ଆଇଛ, 8 ଘଣ୍ଟା ରଖିନ ଛେ। मैडम मैं फंस जाऊंगा, मैडम भयंकर रेट रे फंस जाऊंगा मैडम, बहुत प्रॉब्लम में ये प्रोड्यूसर मेरे को मिला है। मैं उसको बोला था 12 दिन में वो सिनेमा शेष कर दूंगा, लेकिन 17 दिन हो गया और 42 सीन्स बाकी है। अरे ये कैसी प्रोडक्शन हाउस है, छी पूरी की पूरी थर्ड क्लास। अरे मेरी बेबी को ऐसे कॉस्ट्यूम दिया हो जो वो कभी नहीं पहनी। अब तुम बताओ इतना बड़ा कॉस्ट्यूम पहन के वो कैसे डांस करेगी, कैसे? मैडम ये कॉस्ट्यूम में क्या प्रॉब्लम है? ये क्या कॉस्ट्यूम दिया है इतना बड़ा, इसको पहन के मैं डांस कैसे करूंगी? इससे छोटा नहीं था क्या? मैडम ये ओडिशा है मैडम, इससे छोटा हम नहीं दे सकते। अरे प्रेम एठी डुप्लीकेट ओरिजिनल दारो, एई कथा कहि छंती बोतल महागर लेखिर को पिला माने परीक्षा रे पड़िवो। आ एठी मुंडिया तते दारु महापुर, ओतासिया प्रेमी को छाड़ी नाही पार। सीए फूल ना मोदेला हमते हाफ माइंड कोला, ସିଏ ଫୁଲ ନାମ ଦେଲା ମତେ ହାଫ ମାଇଣ୍ଡ କଲା। ହନ କଟକ ରେ ଖୋଜୁଛି ମୁଁ ହାବୁଡ଼ା ପୋଲ, ଆବେ ସେଟା କଲିକତା ମାଲ କଟକ ରେ କଣ ଖୋଜୁଛି? ଏ ସାଙ୍ଗ ଟିପି ଖୋଲ ଟିପି ଖୋଲ ଟିପି ଖୋଲ ରେ ସାଙ୍ଗ ଟିପି ଖୋଲ। ତରଙ୍ଗ ପରିବାର ପକ୍ଷରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।